तो फाइनली आम पाक आसी जियो फोन नेक्स्ट। तो आज भिडियो आर पूरा पूरी अनबॉक्सिंग देखा प्लस आर के प्राइस 2000 टंका ना आउ कि ना 1999 टंका प्लस आपंकर सब क्वेश्चन आंसर माने जियो फोन नेक्स्ट को लेकिन सब क्वेश्चन आंसर आपको भिडियो मिले कैमेरा रिव्यू पाकर आरंभ करके फोन रे अलका सिम चलो कि ना सब बड़ कथ हो फोन प्राइस केते माने ओरिजिनल प्राइस केते 2000 कि आउ कि आउ कौट किणवेटा आपको मिल कौटी प्लस ए फोन में कौ कौ मैंने किणवा दरकार फोन मेरीट कौन डिमेरीट कौन सब किसी जिनस देखा मिले तेनाली भिडियो गोटे लाइक कर चैनल को सब्सक्राइब कर घंटे बजाई देते चलो फास्ट टाइम देखा जियो फोन नेक्स्ट कौन कौन मिलूँ सब बड़ कथ प्राइस केते आउ कौटी मिल। तो ये हूँ फास्ट जियो फोन तो मुझे फास्ट देखीद बक्स में कौन कौन मिलू और सब किसी डिटेल तो भिडियो शेष में कह यार ओरिजिनल प्राइस के बहुत किसी इंटरेस्टिंग होगा जाए भिडियो तेना भिडियो भी शेष फोन देखिए। तो फास्ट बक्स रु तो मुझे मोबाइल खोल देती आउ किसी देखा दरकार ना तो ये हूँ जियो फोन। तो बक्स उपर कौन कौन लेखाई मुझे आपको देखिए जोटा कि आप देखिए 600 प्लस जियो टी देखिपारे जोटा कि आप नर्माली जानते आप जियो साबन यूज करेंगे सब किसी यूज करेंगे सब बेसिक जिनस हो स्क्रीन साइज हूँ 5 पॉइंट मैंने एत अपरिष्कार बक्स करियर वाला देले अवस्था खराब करदे तो इग्नोर करूँ देखो तो 5.45 इंच एच डी स्क्रीन आउ रिजोल्यूशन 720p मिल 2 GB राम 32 GB स्टोरेज मिल आपको क्वालकॉम स्नैपड्रैगन QM25 प्रोसेसर मिल आपड़े पबजी खेली पारे ना से जिन कह तो 32 GB स्टोरेज मिल सहित आपको 512 GB पर्यटन सपोर्ट मिल 3500 mAh बैटरी जोटा कि मोबाइल को गरम कर दूसरी आ डुआल सिम सिम को लेकिन बहुत इंटरेस्टिंग अच्छे तो जियो सिम पड़ो कि आउ किसी सिम पड़ा भिडियो कहि सब बड़ कथ 3.5 mm ऑडियो जैक मिल जाऊँच। तो बक्स भितर कौन अच्छे मुझे टिके देखे आम मोबाइल उपरक जल्दी जल्दी डेंगे पलवा। तो ये रोचे किसी बाहा निमंत्रण पत्र चलो ये रोज बाहा निमंत्रण पत्र बक्स अलरेडी खोल देती मुझे आउ किसी देखा ना तो देखु मोबाइल अच्छी ना तो ये हूँ डाटा केबुल देखे दूज तो ये टाइप सी नुह ये हूँ नॉर्मल डाटा केबुल किसी फरक पड़े नी। तो ये हूँ आमर जियोर चार्जर बाहर तो ये जियोर चार्जर ये हूँ जियो चार्जर 5 वोल्ट 0.5 एम्पीयर माने नॉर्मल स्पीड चार्ज ना तो आपको बहुत टाइम लगे ये 3500 mAh बैटेरी को चार्ज करने तो देखा अब मोबाइल देखा आम देखा आम मोबाइल भितर कौन कौन अच्छी तो चलो आउटे आम आगे खोलिक सब किसी डिटेल देखेद ये रहा बक्स आपको मोबाइल किसी ये देखा हो तो मुझे बाहर टी देख सुट कर तो तले आपको देखी पार्थे आपको USB चार्जिंग पोर्ट मिल जाए आपको माइक्रोफोन तले ही मिल जाए आपको तो देखी चलो बहुत इंटरेस्टिंग लगुच्छे बहुत बढ़िया बढ़िया डाउट भी मुझे भिडियो आपको क्लीयर करी जियो फोन को लेकिन तो आप फास्ट आपको 8 MP फ्रंट कैमेरा मिल जाए AI कैमेरा कही तो किसी आवश्यक ना तो उपर आप 3.5 ऑडियो जैक मिल जोटा कि बड़ बड़ बहुत दामिका फोन मिले तो ये फोन लुकिंग मतलब जबरदस्त अच्छे आपड़ जब मैंने 100 धरवे तो मस्त लगे तो ये फोन कौ मानक तो सेटा मुझे भिडियो कहि तो बैक देखा तुए स्टाइल भल अच्छी ब्लू कलर तो जियोर ब्रांडिंग अच्छी 13 MP कैमेरा प्लस तो कैमेरा उपर गोटे आपको छोट सेकेंडरी माइक्रोफोन मिले जोटा कि नॉइज कैंसलेसन यूज हुए तो ये विषय प्राय लोग कम जाने था आए आपको स्पीकर गिल जोटा कि सुपर थर्ड क्लास स्पीकर तार साउंड ही किसी एत भल ना तापर आपर फोन डिजाइन किसी ये देखा तो मस्त लगुच फोन किसी असुविधा ना आपको सिंगल हैंडली यूज करवाई बेस्ट हे जो मैंने फास्ट फास्ट मोबाइल यूज करते तो से मोबाइल ही खास हे आज जो मैंने रेगुलरली मोबाइल यूज करते मोबाइल टोटाली नुह कारण आप प्राइस सबुठ रहस्य अच्छे यार प्राइस तो देखा थे किसी इंटरफेस आपको लुकिंग वाइज आपको बढ़िया मस्त लगुच लुकिंग वाइज भल अच्छे मोबाइल तो किसी असुविधा नहीं तो आपको ब्राइट जब फुल ब्राइट मोड में भी आप यूज करती बाहर तो आपको देखा मैंने खरारे आपको मोबाइल देखा एमती किसी नहीं आपको डिस्प्ले बहुत डार्क डार्क आस तो सेमती किसी नहीं आपको मैंने अल्प खरार मध्य सर बहुत खरार मध्य आपको देखा तो नेटवर्क नेटवर्क आपड़े जियो पूरा पूरी फुल नेटवर्क रोचे कि आपको मुझे कहि केवल जियो सिम चलो कि अलग अलग सिम चल पार तो मन रखुद आपको कहूँ आ बैक कवर आपको बैक कवर मैं काढ़ सिस्टम अच्छी तो आप बैक कवर काढ़ तो सिम वाले जियो सिम पड़ो सिम टू अदर किसी सिम पकई पारे कि सिम वाले जो जियो सिम पड़े ही अदर सिम कम कर जिते बेले आप गोटे जियो सिम यूज करेंगे ना अलग सिम किसी आसो ना नेटवर्क ए मोबाइल मैंने एमती कर जियो सिम बाध्य ए मोबाइल पकेवा कारण आप जियो सिम न पकेले अगर कौन सिम चलो ना सिम उपर आप मेमोरी कार्ड पूरे पारे मेमोरी कार्ड पूरे मैंने आप 512 मैंने 512 GB पर्यटन एक्सपांड कर पारे बैटरी तो आप जानते हैं 3500 mAh बैटरी मिलूँ जहाँ को आप स्पीड चार्ज करें आपको नॉर्मली चार्जर मिलूँ तो ये जिनस तो कैमेरा देखीद जोटा कि समस्त प्राय लक्ष्य करती तो कैमेरा मुझे देखेबी आपको कैमेरा विषय तो से विषय में कह देख पाते आपको कैमेरा विभिन्न मोड मिल जाए जोटा कि पोर्ट्रेट मोड फोटो मोड वीडियो मोड आपको नाइट मोड मिल जाए मैंने रातिर अंधारे टिके बास टिके
ବେଶୀ ନୁହଁ, ଟିକିଏ କ୍ଲିୟର୍ ଫଟୋ ଉଠାଇ ପାରିବେ। ତ ମୁଁ ଗୋଟେ ସେଲ୍ଫି ମଧ୍ୟ ଦେଖିବି, ଆପଣ ଭାବିବେନି ଯେ 13 MP କ୍ୟାମେରା ମାନେ ଆପଣଙ୍କୁ ପୁରା ଜବରଦସ୍ତ HD କ୍ୱାଲିଟି ଫଟୋ ଦେବ, ତ ସେମିତି କିଛି ନାହିଁ। ଆପଣଙ୍କୁ ଜଷ୍ଟ ଆପଣ ନର୍ମାଲି ଫଟୋ ଦେଇପାରିବ। ତ ଆପଣ ଭିଡ଼ିଓ ରେକର୍ଡିଂ ମଧ୍ୟ କରିପାରିବେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ରେକର୍ଡିଂ ଦେଖାଇବି ଯେଉଁଟାକି ଆପଣ ଦେଖିପାରିବେ। ଆପଣଙ୍କୁ ଭିଡ଼ିଓ ରେକର୍ଡିଂ ଗୋଟେ ଦେଖାଇବି ଯେ ଏଇ ମୋବାଇଲ୍ରେ ହିଁ ଭିଡ଼ିଓ ଗୋଟେ ସୁଟିଂ କରିକି ଦେଖାଇବି, ତ ସେଇଟା ମୁଁ ଦେଖାଇବି, ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। ତ ଆପଣଙ୍କୁ ଦେଖିପାରୁଥିବେ, ଆଉ ଆପଣଙ୍କୁ ଏଇଟା ଗୋଟେ ଗଜବ ଫିଚର ଟ୍ରାନ୍ସଲେଟ୍, ମାନେ ଆପଣ ବହୁତ ଭାଷାକୁ ଟ୍ରାନ୍ସଲେଟ୍ କରିପାରିବେ। ମାନେ ଗୋଟେ ଇମେଜ୍ ରଖିକି ସେ ଇମେଜ୍ ଉପରେକି ଆପଣ ଯଦି ଟ୍ରାନ୍ସଲେଟ୍ କରିବା ପାଇଁ ଚାହାନ୍ତି ତାହେଲେ କ୍ୟାମେରା ଅନୁସାରେ ଟ୍ରାନ୍ସଲେଟ୍ କରିପାରିବେ। ତ ଇଏ ହେଉଛି ଗୋଟେ ସେଲ୍ଫି, ସେଲ୍ଫି କ୍ୱାଲିଟି ଚଳିବ। ଆପଣ ସେମିତି ଭାବିବେନି ଯେ ପୁରା ଭିଭୋ ଭଳିଆ ପୁରା ପୁରୀ ଆପଣଙ୍କୁ ବ୍ୟୁଟିଫୁଲ୍ ସେଲ୍ଫି କରିଦେବ, ତ ସେମିତି କିଛି ସେଲ୍ଫି ନାହିଁ। ତ ସେଲ୍ଫି କିଛି ଏଇଭଳିଆ ସେଲ୍ଫି ନେଇପାରିବ। ତ ଟ୍ରାନ୍ସଲେଟ୍ ଫିଚର୍ ବହୁତ ବଢ଼ିଆ ଅଛି, ଆଉ ସ୍ପିକ୍ ଲାଉଡ୍ ଅପ୍ସନ୍ ଗୋଟେ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖାଇବି, ମସ୍ତ ଲାଗୁଛି, ଯେଉଁଟାକି ଆପଣଙ୍କୁ ସବୁକି ଜିନିଷ ଇଏ ଜୋର ଜୋର କହିକି ଦେଖାଇବ। ତ କ୍ୟାମେରାରେ କିଛି ସେଟିଂ ନାହିଁ, ଆପଣଙ୍କୁ ଏତେ ଫ୍ଲାସ୍ ଓ ଫ୍ଲାସ୍ ଅନ୍ ଅଛି, କାରଣ 13 MP ଆଉ ଏତେ ଆପଣଙ୍କୁ ସେଟିଂ କରିକି ସେ ଦେଇନାହିଁ ଯେ ଆପଣଙ୍କୁ ବହୁତ କିଛି ସେଟିଂ ଜିନିଷ ଦେଖାଇବ। ତା'ପରେ ମୁଁ ଆପଣଙ୍କୁ ଆଉ କିଛି ଦେଖାଇବି। ତ କ୍ୟାମେରାରେ ଏତେ ସେଟିଂ ନାହିଁ, ଆପଣ କ୍ୟାମେରା ପ୍ରୋ କ୍ୟାମେରା ପାଇବେ ନାହିଁ, ବାରମ୍ବାର ମୁଁ କହୁଛି ଆପଣଙ୍କୁ ଏଥିରେ ପ୍ରୋ କ୍ୟାମେରା ମିଳିବ ନାହିଁ। ତା'ପରେ ଆପଣଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ ଆପଣଙ୍କର ମୋବାଇଲ୍ ଇଣ୍ଟରଫେସ୍ ମଧ୍ୟ ଜବରଦସ୍ତ ଅଛି। ତ ସେଟିଂକୁ ଯାଇକି ମୁଁ ଆପଣଙ୍କୁ କିଛି ସେଟିଂ ବିଷୟରେ ଦେଖାଉଛି, ଏଥିରେ କ'ଣ କ'ଣ ଲାଗି ରହିଛି। ଆପଣ ଜାଣିଥିବେ ଏଥିରେ ପ୍ରଗତି OS ଲାଗିଛି, ପ୍ରଗତି OS। ତ ଆପଣ ସିଷ୍ଟମ୍ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ମିଳିବ, ଆପଣ ଚାହିଁଲେ ଅପଡ଼େଟ୍ କରିପାରିବେ। ତ ପ୍ରଗତିରେ ଗୋଟେ ନୂଆ OS ଲାଗିଛି ଯେଉଁଟାକି ସବୁକିଛି ଜିନିଷକୁ କଷ୍ଟମାଇଜ୍ କରି ରଖୁଛି ଆପଣଙ୍କ ଫୋନ, କାରଣ ଏଥିରେ 2 GB RAM ମିଳିବ, 32 GB ଷ୍ଟୋରେଜ୍ ମିଳିବ। 2 GB RAM ଆପଣ କିଛି କରିପାରିବେନି, ଆପଣ ନର୍ମାଲି ଫ୍ରି ଫାୟାର୍ ପବ୍ଜି ଏସବୁ ବହୁତ ବହୁତ ଥାର୍ଡ଼ କ୍ଲାସ୍ ଷ୍ଟାଣ୍ଡାର୍ଡ଼ରେ ଖେଳିବେ। ଆପଣଙ୍କୁ ସିମ୍ କ୍ୱାଲିଟି, ସିମ୍ ନମ୍ବର ସବୁକିଛି ଡିଟେଲ୍ ଆପଣଙ୍କୁ ଏଥି ଦେଖାଇଦେବ। ଆପଣଙ୍କୁ ଜିଓ ଫୋନ୍ ନେକ୍ସଟ୍ ଆଣ୍ଡ୍ରଏଡ଼୍ ଭର୍ସନ୍ 11ରେ ଚାଲିଛି, ଆଉ OS କ'ଣ ଲାଗିଛି, ପ୍ରଗତି OS। ଆପଣଙ୍କୁ ବ୍ୟାଟେରୀ ଯେଉଁ ଦେଉଛି 3000 mAh ବ୍ୟାଟେରୀ, ଯାହାକି ଆପଣ ବହୁତ ଦିନ ଚଲାଇ ପାରିବେ, ଷ୍ଟାଣ୍ଡ ବାଇଡ଼୍ରେ ବହୁତ ଦିନ ରହିପାରିବ। ଆଉ ଷ୍ଟୋରେଜ୍ ଆପଣଙ୍କୁ 32 GB ଦେଉଛି, ସେଥିରେ 25% ୟୁଜ୍ କେବଳ ସିଷ୍ଟମ୍ ନେଇ ନେଉଛି, କାରଣ ସିଷ୍ଟମ୍ରେ ବହୁତ କିଛି ଆପ୍ଲିକେସନ୍ ଏଥିରେ ଭର୍ତ୍ତି କରିକି ସେମାନେ ଦେଇଦେଇଛନ୍ତି, ଯାହାକୁ ଆପଣ ଅନଇନଷ୍ଟଲ୍ କରିପାରିବେ, ଯେମିତିକି ମାଇ ଜିଓ, ଜିଓ ଟିଭି ଲାଇଟ୍, ଜିଓ ସାବନ୍ ସବୁକିଛି ୟୁଜ୍ କରିପାରିବେ, ଗୁଗୁଲ୍ ପେ, ଗୁଗୁଲ୍ ପ୍ଲେ ସବୁକିଛି ଜିନିଷ ଅଛି, ଆପଣ ଏଠି ଇଜିଲି ୟୁଜ୍ କରିପାରିବେ। ତା'ପରେ ୟୁଟ୍ୟୁବ୍ରେ ମଧ୍ୟ ଆପଣ HD କ୍ୱାଲିଟି, 4K କ୍ୱାଲିଟିରେ ଭିଡ଼ିଓ ଦେଖିପାରିବେ, କିଛି ସେମିତି କିଛି ଅସୁବିଧା ନାହିଁ। ଆପଣ 4K କ୍ୱାଲିଟି ପର୍ଯ୍ୟନ୍ତ ଦେଖିପାରିବେ, କିନ୍ତୁ ଡିସପ୍ଲେ 720p ପର୍ଯ୍ୟନ୍ତ ସପୋର୍ଟ କରୁଛି। ଅଫ୍ଲାଇନ୍ରେ ଆପଣ 4K ପର୍ଯ୍ୟନ୍ତ ଦେଖିପାରିବେ, ଅନ୍ଲାଇନ୍ରେ ଆପଣ 180p ପର୍ଯ୍ୟନ୍ତ ହାଇଟ୍ ଦେଖିପାରିବେ, 8 ଅଧିକା ରିଜଲ୍ୟୁସନ୍ର ଭିଡ଼ିଓ ଦେଖିପାରିବେ ନାହିଁ। ତେଣୁ ଆପଣ ଆଶା କରନ୍ତୁ ନାହିଁ ଯେ ଆପଣ 8 ଅଧିକା ରିଜଲ୍ୟୁସନ୍ର ଭିଡ଼ିଓ ଦେଖିପାରିବେ। ତ ସିମ୍ପଲ୍ ଆପଣ ଯଦି ମୋବାଇଲ୍ କୌଣସି ଭିଡ଼ିଓ ଫିଡ଼ିଓ କିମ୍ବା ମୁଭି ଫୁଭି ଏନ୍ଜୟ କରିବା ପାଇଁ ଚାହାନ୍ତି, ତ ସିମ୍ପଲ୍ ସ୍ଲୋ ସାଉଣ୍ଡରେ ପିକ୍ଚର୍ କ୍ୱାଲିଟି ଆପଣଙ୍କୁ 1080p ପର୍ଯ୍ୟନ୍ତ, ଆପଣ HD ପର୍ଯ୍ୟନ୍ତ ପିକ୍ଚର୍ ୟୁଟ୍ୟୁବ୍ରେ ଆରାମସେ ଷ୍ଟ୍ରିମିଂ କରିକି ଦେଖିପାରିବେ। ଆପଣଙ୍କ ଯଦି ଇଣ୍ଟରନେଟ୍ର ସ୍ପିଡ଼ ଜବରଦସ୍ତ ଅଛି ତାହେଲେ ଆପଣ ନିଜେ ଏଠି ଦେଖିପାରିବେ। ତା'ପରେ ମୁଁ ଆପଣଙ୍କୁ ଦେଖୁଛି ଆର ସ୍ପିକର୍ କ୍ୱାଲିଟି କେମିତି, ଭିଡ଼ିଓ କ୍ୱାଲିଟି, ଡିସପ୍ଲେ କ୍ୱାଲିଟି ଦେଖିପାରିବେ। ଡିସପ୍ଲେ ଆପଣଙ୍କୁ ସବୁ ସାଇଟ୍ରୁ ଆପଣଙ୍କୁ କ୍ଲିୟର୍ ଦେଖାଉଛି, ଏତେ ଆପଣଙ୍କୁ ଅସୁବିଧା କିଛି ହେବନି ଦେଖିବା ଲାଗି, ତ ଡିସପ୍ଲେ କ୍ୱାଲିଟି ଠିକ୍ ଅଛି। ତ ତା'ପରେ ମୁଁ ଆପଣଙ୍କୁ ଦେଖିବାର ମେନ୍ କଥା ସାଉଣ୍ଡ କ୍ୱାଲିଟି, ଯେଉଁଟାକି ମୋତେ ଗୋଟେ ଇସ୍ୟୁ ଲାଗିଲା, ଯେଉଁଟାକି ସାଉଣ୍ଡ କ୍ୱାଲିଟି ପୁରା ପୁରୀ ବିଲୋ ଅଛି, ଯେଉଁଟାକି ସାଉଣ୍ଡ କ୍ୱାଲିଟି ମୋତେ ଆଦୌ ପସନ୍ଦ ଆସିଲାନି, କିନ୍ତୁ ଡିସପ୍ଲେ କ୍ୱାଲିଟି 720p ଅନୁସାରେ ଚଳିବ। ତା'ପରେ ସବୁ ଲାଷ୍ଟ ମୋର ପ୍ରାଇସ୍ କହିବି, ଯାହାର ପ୍ରାଇସ୍ ଶୁଣିଲେ ଆପଣ ତା'ପରେ ଡିସିସନ୍ କରିବେ, ଡିସିସନ୍ ନେବେ ଯେ ମୋବାଇଲ୍କୁ ନେଇକି ଫିଚର୍ କ'ଣ ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ଚାଲନ୍ତୁ ମୁଁ ଆପଣ କିଛି ମ୍ୟୁଜିକ୍ ଦେଖିପାରିବେ, ଜିଓ ସାବନ ମଧ୍ୟ ଆପଣ ୟୁଜ୍ କରିପାରିବେ, ଆଉ ଜିଓ TV ଆପ୍ଲିକେସନ୍କୁ ମଧ୍ୟ ଲାଇଟ୍ କରିକି ଦେଇଛି, କାରଣ ଏ ମୋବାଇଲ୍ ଅଲରେଡ଼ି 2 GB RAM ଆଉ ସ୍ନାପଡ୍ରାଗନ୍ର ସବୁଠୁ ତଳିଆ ପ୍ରୋସେସର୍ରେ ଚାଲୁଛି, ତେଣୁ ହ୍ୟାଙ୍ଗର ହେବ ହିଁ ହେବ। କାରଣ ମୁଁ ଏଇ ଭିଡ଼ିଓ କରୁ କରୁ ମୋବାଇଲ୍ ଧରୁ ଧରୁ ଏ ମୋବାଇଲ୍ ଗରମ ହୋଇଗଲା, ପୁରାପୁରି ଏତେ ଗରମ ହେଲା ଯେ ବ୍ୟାକ୍ର ଟିକିଏ ଗରମ ହେଲା। ତ ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ କଣ୍ଟିନ୍ୟୁ ବି ଦେଖିବେ, ଅଧଘଣ୍ଟାରୁ ଘଣ୍ଟେ ପ୍ଲସ୍ ମୋବାଇଲ୍ ଟିକିଏ ହିଟ୍ ହେବ, ଆପଣଙ୍କ ମୋବାଇଲ୍ ଫାଟିଯିବନି, କିନ୍ତୁ ମୋବାଇଲ୍ ଟିକିଏ ହିଟ୍ ହେଉଛି, ମୁଁ ଲକ୍ଷ୍ୟ କରିଛି ମୋବାଇଲ୍ ହିଟ୍ ହେଉଛି, କାରଣ ଏଥିରେ ପ୍ରି ଇନଷ୍ଟଲ୍ ଆପ୍ଲିକେସନ୍ ମଧ୍ୟ ସବୁ ଲାଇଟ୍ ଭର୍ସନ୍ରେ ଆସୁଛି, ଆପଣ ଚାହିଁଲେ ଆକୁ ଅନଇନଷ୍ଟଲ୍ କରିକି ଆହୁରି କମାଇ ପାରିବେ, ହେଭି ୟୁଜ୍ ପାଇଁ ଏ ମୋବାଇଲ୍ ଟୋଟାଲି ହିଁ ନୁହଁ। ତ ଆର ଟିକିଏ ମୁଁ ବାହାରେ ଅଛି, ତେଣୁ ଆର ଟିକିଏ ମାନେ ସାଉଣ୍ଡ ଚେକିଂ ବି କରିଦେବା ଯେ କେମିତି ସାଉଣ୍ଡ ଦେଉଛି ଏ ମୋବାଇଲ୍, ତେଣୁ ଭଲସେ ଶୁଣନ୍ତୁ। ତ ମୁଁ ସ୍ପିକର୍ ପାଖକୁ ନେଇକି ଯାଉଛି, ତ ଏତେ ଭଲ ବି ସାଉଣ୍ଡ ଦେଉନି ଯେ ପୁରାପୁରି ସ୍ପିକର୍ ପୁରା ମାଇକ୍ ବକ୍ସ ଭଳିଆ ବାଜିବ। ତ ନର୍ମାଲି ସାଉଣ୍ଡ ନର୍ମାଲ ମାନେ ବିଲୋଠୁ ଟିକିଏ ଅଧିକା, ମାନେ ପୁରାପୁରି ତଳ ଶ୍ରେଣୀର ଯେଉଁ କୁହନ୍ତି, ତ ତାଠୁ ଟିକିଏ ଉପରକୁ ସାଉଣ୍ଡ ଦେଉଛି, ଏତେ ବି ଜୋର ସାଉଣ୍ଡ ନାହିଁ ଯେ ବହୁତ ଜଣ ଶୁଣିପାରିବେ, ଜଷ୍ଟ ଜଣେ ଫିଲ୍ମ ମୁଭି ମ୍ୟୁଜିକ୍ ଏନ୍ଜୟ କରିପାରିବ ସ୍ପିକର୍ରେ, ଏତେ ଭଲ ସାଉଣ୍ଡ ନାହିଁ ଏ ମୋବାଇଲ୍ରେ। ତ ବ୍ୟାକ୍ ସାଇଡ଼୍ରେ ଦେଇଛି ସ୍ପିକର୍, ତ ବ୍ୟାକ୍ ସାଇଡ଼୍ରେ ହିଁ ସ୍ପିକର୍ ଦେଇଛି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ହିଁ ସ୍ପିକର୍ ଦେଇଛି, ତ ଏତେ ଖାସ୍ ଆସୁନି ଆର ସାଉଣ୍ଡ।
ତ ଭିଡ଼ିଓଟା ମୁଁ ଏଇ ଜିଓ ଫୋନ୍ରୁ ହିଁ ରେକର୍ଡିଂ କରୁଛୁ, କାରଣ ଜାଣିପାରିବେ ତାର କ୍ୱାଲିଟି କେତେ ଆସୁଛି। ତ କ୍ୟାମେରା ମାମଲାରେ ଏ ଜିଓ ଫୋନ୍ ବିଲକୁଲ ନୁହଁ, ମୁଁ ବାହାରେ ବି ଜାଣିଶୁଣି ବାହାରେ ହିଁ ରେକର୍ଡିଂ କରୁଛି, କାରଣ ଫୋନ୍ ପୁରାପୁରି କ୍ଲିୟର ଦେଖାହେବ, ଘର ଭିତରେ ସବୁକିଛି ଅନ୍ଧାର ଦେଖାହେଉଛି। ତ ହେଉଛି ଜିଓ ଫୋନ୍ର କ୍ୟାମେରା କ୍ୱାଲିଟି। ତ ଆପଣ ଯଦି କ୍ୟାମେରା ପାଇଁ କିଣିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ନୁହଁ, ଏ ଫୋନ୍ ତ ଷ୍ଟାର୍ଟ ହେବା ପାଇଁ ମଧ୍ୟ ଟାଇମ୍ ଲାଗିଯାଉଛି, କାରଣ ଏଥିରେ 2 GB ରାମ୍ ଅଛି, 32 GB ଷ୍ଟୋରେଜ। ତ ଇଏ ହେଉଛି ଭିଡ଼ିଓର କ୍ୱାଲିଟି, ପୁରାପୁରି ଭଲସେ ଦେଖିଦିଅନ୍ତୁ, ଇଏ ହେଉଛି ଭିଡ଼ିଓର କ୍ୱାଲିଟି, ମାନେ ଜିଓ ଫୋନ୍ରୁ ହିଁ ସୁଟିଂ ହେଇଛି। ତ ପୁରାପୁରି ନୋକିଆ 26 ଲବରେ ଯେଉଁ କ୍ୱାଲିଟି ଆସିଲା, ତ ସେଇଭଳିଆ କ୍ୱାଲିଟି ଆସୁଛି। କ୍ୱାଲିଟି ଆକ୍ସେପ୍ଟ କରନ୍ତୁ ନାହିଁ ଯେ ଏକ୍ସପେକ୍ଟ ସରି କରନ୍ତୁ ନାହିଁ ଯେ ଆପଣଙ୍କୁ ପୁରା HD 4K ଆସିବ। ତ ଇଏ ହେଉଛି ରିଏଲ୍ କ୍ୱାଲିଟି। ତ ଆପଣ ଯଦି ଭାବୁଥିବେ ଟିକ୍ଟକ୍ ରିଲ୍ କରିବ ପୁରା ହଲେଇ ହଲା କି ମୋବାଇଲ, ଏସବୁ ହେବ ନାହିଁ। ତ ସବୁକିଛି ଆପଣ ଏଥିରେ ଡିଟେଲ୍ ତ ଦେଖିଲେ। ତ ଏବେ ସବୁଠୁ ବଡ଼ କ୍ୱେଶ୍ଚନ୍ ହେଉଛି ଆର ପ୍ରାଇସ୍ କେତେ। ତ ପ୍ରାଇସ୍ ପଡ଼ୁଛି ଆପଣଙ୍କୁ ଆର 2000 ଟଙ୍କା। ତ 2000 ଟଙ୍କା କ'ଣ, ତ ଆପଣଙ୍କୁ ମୁଁ ବୁଝେଇ ଦେଉଛି ଯେ କିଭଳିଆ। ତ ଆପଣ ଯଦି EMI ଆକୁ ଫୋନ୍ରେ ଆଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ହିଁ ପଡ଼ିବ, ଦେଖିପାରୁଥିବେ ମାତ୍ର 1999 ଟଙ୍କା। କିନ୍ତୁ ଆପଣ ଯଦି ଆକୁ ଏକାଥରେ ନେଇକି ମାନେ ସରି ବୁଝନ୍ତୁ ଆଗେ, ଫାଷ୍ଟ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି। ତ ଫାଷ୍ଟ ଆକୁ ପଡ଼ିବ ଯଦି ଆପଣ EMIରେ ଆଣିବା ପାଇଁ ଚାହାନ୍ତି, ତାହେଲେ ଫାଷ୍ଟ ଆପଣ 2000 ଟଙ୍କା ଦେବେ ପ୍ଲସ୍ 501 ଟଙ୍କା ପ୍ରୋସେସିଂ ଫିସ୍ ଦେବେ, ଦେଲେ ଆପଣଙ୍କୁ ଫୋନ୍ ଗୋଟେ ମିଳିଯିବ। ଆଉ ମନ୍ଥଲି କିସ୍ତି ସହିତ ଆପଣଙ୍କୁ ପ୍ଲାନ୍ କିଣିବା ପାଇଁ ପଡ଼ିବ 24 ମାସ ପାଇଁ 300 ଟଙ୍କିଆ, 18 ମାସ ପାଇଁ 350 ଟଙ୍କିଆ, ଆଉ ଲାର୍ଜ ପ୍ଲାନ୍ ଅଛି 450 ଟଙ୍କିଆ, 500 ଟଙ୍କିଆ ଅଛି ପର୍ ମନ୍ଥ ଦେଖନ୍ତୁ ଆପଣଙ୍କୁ ଡିଟେଲ୍ ଦେଖାହେଇଛି। ତା'ପରେ 24 ମାସ ପାଇଁ ପର୍ ମନ୍ଥ 500 ଟଙ୍କା, 18 ମାସ ପାଇଁ ପର୍ ମନ୍ଥ 550 ଟଙ୍କା। ତ ଟୋଟାଲି ଆପଣଙ୍କୁ ପ୍ରୋସେସିଂ ଫିସ୍ ସହିତ ଯଦି ଆପଣ EMIରେ କିଣନ୍ତି, ଫାଷ୍ଟ ଆପଣଙ୍କୁ 2000 ଟଙ୍କା ଦେବା ପାଇଁ ପଡ଼ିବ, ପ୍ଲସ୍ ପ୍ରୋସେସିଂ ଫି 501 ଟଙ୍କା ଦେବା ପାଇଁ ପଡ଼ିବ, ପ୍ଲସ୍ ଆପଣଙ୍କୁ ଆ ଭିତରେ କୌଣସି ରିଚାର୍ଜ କମ୍ପଲସରି ନେବା ପାଇଁ ପଡ଼ିବ। ଟୋଟାଲି ଆପଣଙ୍କୁ 9000 ସମଥିଙ୍ଗ ପଡ଼ିଯିବ ଯଦି ଆପଣ EMIରେ ଆଉ 2000 ଟଙ୍କା ଦେଇକି କିଣନ୍ତି। ଫାଷ୍ଟ ଆପଣ 2000 ଟଙ୍କା ଦେବା ପାଇଁ ପଡ଼ିବ, ପ୍ଲସ୍ ଆପଣଙ୍କୁ କିଛି ପ୍ଲାନ୍ ନେବା ପାଇଁ ପଡ଼ିବ, ଆଉ ବାକି ପଇସା ଆପଣଙ୍କୁ EMIରେ ପରସେଣ୍ଟେଜ୍ ଆପଣଙ୍କୁ ସୁଧ ସହିତ 9000ରୁ ଅଧିକା ପଇସା ପଡ଼ିଯିବ, ଆପଣ ହିସାବ ଲଗେଇବେ। କିନ୍ତୁ ଏକାଥର ଯଦି ମୋବାଇଲ୍ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 6499 ଟଙ୍କା। ଇଏ ରହିଲା ପ୍ରାଇସ୍। ତ ଏବେ ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ଆକୁ ବାଏ କରିବେ। ତ ଆକୁ ବାଏ କରିବା ପାଇଁ ଏବେ ଆପଣଙ୍କୁ ଜିଓ ମାର୍ଟ, ଜିଓର ନିକଟସ୍ଥ ଆପଣଙ୍କ ଜିଓ ଷ୍ଟୋର୍ରେ ମିଳିବ। ଅନଲାଇନ୍ ଏଇଟା ଆଭେଲେବୁଲ୍ ହେଇନି, ଆଭେଲେବୁଲ୍ ହେଲେ ମୁଁ ଆପଣଙ୍କୁ କହିଦେବି କେବେ ଆଭେଲେବୁଲ୍ ହେବ। ତ ଏହିସବୁ ଜିନିଷ କିଣିପାରିବେ। ତ ଇଏ ରହିଲା ଜିଓର ଫୋନ୍, ଆଉ ଆପଣଙ୍କୁ ଏଥିରେ କିଛି କହିବାର ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରେ, ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଘଣ୍ଟେ ବଜେଇଦେବେ। ତ ଆକୁ କିଣିବେ କେମିତି, କେତେ ପ୍ରାଇସ୍ ପଡ଼ିବ, ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଛି, ସିମ୍ କେବଳ ଏଥିରେ ଜିଓ ସିମ୍ ହିଁ ସପୋର୍ଟ କରୁଛି, କେବଳ ଜିଓ ସିମ୍ ଆପଣଙ୍କୁ ଏଥିରେ ସପୋର୍ଟ କରିବ, ପ୍ଲସ୍ ଗୋଟେ ଫିଚର୍ ଆପଣଙ୍କୁ ଦେଉଥିଲା କ୍ୟାମେରାରେ, ଆପଣ ଏଇ ଯେଉଁ ଅଛି ତ କ୍ୟାମେରାରେ ଗୋଟେ ଫିଚର୍ ଥିଲା ନା, ଯେମିତିକି ଟ୍ରାନ୍ସଲେଟ୍ କରିଦେବ, ଇଏ ସବୁ କିଛି ଟ୍ରାନ୍ସଲେଟ୍ କରିଦେବ। ତ ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ତାର ଫଟୋ ଉଠେଇବେ, ଗୁଗୁଲ୍ ଲେନ୍ସ ଅଟୋମେଟିକାଲି ସ୍କାନ୍ କରିଦେବ, ସ୍କାନ୍ କରିସାରିକି ଆପଣଙ୍କର ଟ୍ରାନ୍ସଲେଟ୍ କରିପାରିବେ। ନହେଲେ ଆପଣ ଲିସିନ୍ ଉପରେ କ୍ଲିକ୍ କରିକି ଯେଉଁ ଯେଉଁ ଲେଖ ତ ଇଂଲିଶରେ ଇଏ ମଧ୍ୟ ପଢ଼ିଦେବ, ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବ, ସବୁକିଛି କରିଦେବ। ତ ଏଇଟା ଯେଉଁମାନେ ନୂଆ ନୂଆ ୟୁଜ୍ କରିବା ପାଇଁ ଚାହାନ୍ତି, ତ ଏ ଫୋନ୍ ସେମାନେ ୟୁଜ୍ କରିପାରିବେ। ହେଭି ୟୁଜର୍ଙ୍କ ପାଇଁ ଏ ମୋବାଇଲ୍ ନୁହଁ, ଏଥିରେ ଫ୍ରି ଫାୟାର୍ ପବ୍ଜି ଚାଲିବ, କିନ୍ତୁ ଲୋ କ୍ୱାଲିଟିରେ ଚାଲିବ। ଆଉ ଆପଣ ଏଠି କିଛି ସମୟ ମୋବାଇଲ୍ ୟୁଜ୍ କଲାକୁ ବି ଭାଇ ଭାଙ୍ଗିଗଲା, ତ କିଛି ସମୟ ମୋବାଇଲ୍ ୟୁଜ୍ କଲେ ବି ଏ ବ୍ୟାକ୍ ସାଇଡ଼୍ ଟିକିଏ ଗରମ ହେଉଛି, ଏଇ ସାଇଡ଼୍ ଟିକିଏ ଗରମ ହୋଇଯାଉଛି। ଆଉ ଏଥିରେ କ୍ୟାମେରା ନର୍ମାଲି ଫଟୋ ଉଠୁଛି, ପ୍ଲସ୍ ଆପଣଙ୍କର ସାଉଣ୍ଡ କ୍ୱାଲିଟି ମଧ୍ୟ ନର୍ମାଲି ଅଛି, କ୍ୟାମେରା ମଧ୍ୟ ନର୍ମାଲି ଅଛି, ଆପଣ ଭିଡ଼ିଓ କ୍ୱାଲିଟି ନର୍ମାଲି। 2 GB ରାମ୍ ସହିତ ଆପଣଙ୍କ ପ୍ରୋସେସର୍ ଟିକିଏ ଲୋ ଅଛି, ତେଣୁ ଆପଣଙ୍କ ମୋବାଇଲ୍ ଅଳ୍ପ ଟିକିଏ ହ୍ୟାଙ୍ଗ୍ ହେବ ବେଶୀ ଦିନ ୟୁଜ୍ କଲେ, ନୂଆ ମୋବାଇଲ୍ ଏବେ କିଛି ହେବନି। ଆଉ କିନ୍ତୁ ସବୁକିଛି ଜିଓ ଲାଇଟ୍ ଇତ୍ୟାଦି ଦେଇଛି, ତ ଆପଣ ଦେଖିକି ଆଉ ୟୁଜ୍ କରିବେ। ତ କେଉଁମାନେ ଫୋନ୍ କିଣିପାରିବେ, ଯେଉଁମାନେ ନୂଆ ନୂଆ ଫୋନ୍ ଧରୁଛନ୍ତି, ତ ସେଇମାନେ ଫୋନ୍ କିଣିପାରିବେ, ବାପା ମାଆଙ୍କୁ ଗିଫ୍ଟ କରିପାରିବେ। କିନ୍ତୁ ଆପଣ ଯଦି ହେଭି ବଡ଼ ହେଭି ଡ୍ରାଇଭର ହଉ, ତ ତୁମର ହେଲେ ଇଏ ଫୋନ୍ ନେଇଏ। ତ ଆସ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିତେ, କିଛି ପ୍ରୋବ୍ଲେମ୍ ହୋଇଛି ମୋତେ ତଳେ କମେଣ୍ଟ କର ଜିଓ ଫୋନ୍କୁ ନେଇକି। ତ ମୁଁ ଚାଲି, ବାଏ।